ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ଏଇ ଦୁଇଟି କଥା ଜୀବନରେ ବହୁତ କଷ୍ଟ ଦିଏ। ଗୋଟିଏ ହେଲା ମୁଁ ତୋ ବିନା ବଞ୍ଚିପାରିବିନି, ଆଉ ଗୋଟିଏ ହେଲା ମୁଁ କେବଳ ତୋତେ ଭଲପାଏ ଆଉ କେବଳ ତୋତେ। କହିବାର ଅର୍ଥ ଆପଣମାନେ ଷ୍ଟୋରିଟି ଶୁଣିଲେ ହିଁ ଜାଣିପାରିବେ। ଗୋଟିଏ ଗ୍ରାମର ନାମ ଶ୍ରୀରାମପୁର। ସେଇ ଗ୍ରାମରେ ଛୋଟବେଳୁ ସାଙ୍ଗ ହୋଇ ଦୁଇଜଣ ଖେଳୁଥିବା ବନ୍ଧୁ ହେଲେ ସସ୍ମିତା ଆଉ ସୌରଭ। ବନ୍ଧୁତା ଦୁଇଜଣଙ୍କର ଯେହେତୁ ବାଲ୍ୟକାଳରୁ, ଦୁଇଜଣଙ୍କ ଭିତରେ ବୁଝାମଣା ଖୁବ୍ ସୁନ୍ଦର। ସେଇ ବୁଝାମଣା ଧୀରେ ଧୀରେ ପଢ଼ା ଜୀବନରେ ଦୁହେଁ ମଧ୍ୟ ସାଙ୍ଗ ହୋଇ ପାଠ ପଢ଼ିବା କ୍ଷେତ୍ରରେ ଦୁଇଜଣଙ୍କ ଭିତରେ ବନ୍ଧୁତାରୁ ପ୍ରେମର ଏକ ନୂଆ ଆଭାସ ଆରମ୍ଭ ହୁଏ। ଦୁଇଜଣଙ୍କର ଭଲ ପାଇବା ଯେ କେହି ବି ଦେଖିଲେ ଈର୍ଷା କରିବା ପାଇଁ ଲାଗିବ, କାରଣ ଯେହେତୁ ଛୋଟବେଳର ଭଲ ପାଇବା ଖୁବ୍ ସୁନ୍ଦର। ଦୁଇଜଣଙ୍କର ଭଲ ପାଇବା ପଢ଼ା ସହିତ ତାଳମେଳ ଖାଇ ଠିକ୍ ଚାଲିଥାଏ। କ'ଣ ହୁଏ କେଜାଣି, ଦିନକର ଘଟଣା, ସସ୍ମିତା ସୌରଭକୁ ମିଛ କହିବାକୁ ଲାଗେ। କାହିଁକି କିଏ ଜାଣେ, କ'ଣ ହୁଏ ତାର। ସୌରଭର ଅନ୍ୟ ଜଣେ ସାଙ୍ଗ ସହ ସସ୍ମିତା ଲୁଚି ଲୁଚି କଥା ହେବାକୁ ଲାଗେ ଏବଂ ତାକୁ କ'ଣ ପାଇଁ କେଜାଣି ମିଛ କହିବା ପାଇଁ ଲାଗେ। ଦିନକର ଘଟଣା, ଏଇ ବିଷୟରେ ସୌରଭ ଟିକେ ଟିକେ ସସ୍ମିତାର ସାଙ୍ଗମାନଙ୍କଠୁ ଜାଣିବା ପାଇଁ ଚାହେଁ, କିନ୍ତୁ ଯେହେତୁ ସେ ସୌରଭକୁ ବହୁତ, ସୌରଭ ଯେହେତୁ ସସ୍ମିତାକୁ ବହୁତ ବିଶ୍ୱାସ କରୁଥାଏ, ସେ କେବେ ହେଲେ ବି କାହା କଥାକୁ ଖାତିର କରେ ନାହିଁ। କିନ୍ତୁ ସମୟର ସହିତ ସବୁ ସତ ଯେପରି ଜଣାପଡ଼ିଲା ପରି, ସସ୍ମିତା ଯେ ସୌରଭର ଯେଉଁ ସାଙ୍ଗ ସହିତ ଅଧିକ କଥାବାର୍ତ୍ତା ହେଉଥାଏ, ସେ ସମ୍ପର୍କରେ ସୌରଭ ଜାଣିବା ପାଇଁ ପାଏ, ମନ ଦୁଃଖ କରେ ଏବଂ ସସ୍ମିତାକୁ ସେ ବାରମ୍ବାର ବୁଝାଇବା ସତ୍ତ୍ୱେ ମଧ୍ୟ ବାରମ୍ବାର ସସ୍ମିତା ସେଇ ଭୁଲ କରି ବସେ। ସୌରଭ ରାଗି ଦିନେ ତାକୁ କୁହେ, ତୁ ମୋତେ ଭଲ ପାଉଛୁ, ପୁଣି ମୋ ସାଙ୍ଗ ସହିତ କାମ ତୋର କ'ଣ? କିନ୍ତୁ ସସ୍ମିତା କିଛିକୁ ଖାତିର କରେ ନାହିଁ ଆଉ କୁହେ, ତମର କ'ଣ ଯାଉଛି? ଯେଉଁ ସସ୍ମିତା ଦିନ ଥିଲା ସୌରଭକୁ ସବୁବେଳେ କୁହେ କି ତମେ ମୋ ଜୀବନ ଆଉ ତମେ ମୋତେ ଛାଡ଼ିକି ଚାଲିଗଲେ ମୁଁ ମରିଯିବି, ସେଇ ସସ୍ମିତା ଆଜି ସୌରଭକୁ ଛାଡ଼ିବା ପର୍ଯ୍ୟନ୍ତ କଥା ମଧ୍ୟ ଚାଲିଯାଏ, କିନ୍ତୁ ସିଏ ସୌରଭର ସେଇ ସାଙ୍ଗ ସହିତ କଥା ହେବ, ମିଳାମିଶା କରିବ, ଏ ପ୍ରତିଜ୍ଞାରୁ ଢଳେ ନାହିଁ। ତେଣୁ ସୌରଭ ସେଇଠାରେ ଗୋଟେ କଥା ସସ୍ମିତାକୁ କୁହେ, ଏସବୁ କ'ଣ ମିଛ ଥିଲା, ଯେଉଁ ପ୍ରତିଶ୍ରୁତି ତୁ ଦୁଇଟା ମୋତେ ଦେଇଥିଲୁ କି ଯଦି ତମେ ମୋତେ ଛାଡ଼ି ଚାଲିଯିବ ମୁଁ ମରିଯିବି ଆଉ ତୋ ବିନା ମୁଁ ଆଉ କାହାକୁ ଭଲ ପାଏନି, ଏସବୁ କ'ଣ ମିଛ ଥିଲା? ସସ୍ମିତା ହସି ହସି କୁହେ, ଆରେ ପାଗଳ, ଆଜିର ଦୁନିଆରେ ଭଲ ପାଇବା ତମେ ଆଶା କରୁଛ? ମୁଁ ତ ତମ ସାଙ୍ଗକୁ ଭଲ ପାଏ, ତମକୁ ନୁହେଁ। ବାସ୍ କିଛି ଦିନର ମଜା ମଜଲିସରେ ମୁଁ ତମକୁ ଏମିତି ମନ ରଖିବାକୁ କହିଦେଇଥିଲି। ଆଜିର ଦୁନିଆରେ ପ୍ରେମ ଏମିତି ରୂପ ପାଲଟିଛି। ଏମିତି ସସ୍ମିତା ସୌରଭଙ୍କ ଜୀବନ ପରି। ସସ୍ମିତା ଯାହା ସୌରଭ ସହିତ କଲା, କ'ଣ ଠିକ୍ କଲା କି? ମୋ ମତରେ ତ ସେ ଠିକ୍ କଲା ନାହିଁ। ଏମିତି କେହି କାହା ସହିତ କରନ୍ତୁ ନାହିଁ। ଆଜିର କ୍ୱେଟ୍ସରୁ ମୋର ବାର୍ତ୍ତା। ଆଶା କରେ ଆପଣମାନେ ଜୀବନରେ ଏ ଜିନିଷକୁ କାମରେ ଲଗାଇବେ। କେବେ କାହା ମନରେ ଭଲ ପାଇବାର ଆଶା ଦେଇ ତାଠାରୁ ଦୂରେଇ ଯାଆନ୍ତୁ ନାହିଁ କି ତାକୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି କି ମୁଁ ତୁମକୁ ଭଲ ପାଏ ଆଉ ତୁମ ବିନା ମୁଁ ଆଉ କାହାକୁ ଭଲ ପାଏନି, କି ମୁଁ ତୁମକୁ ଛାଡ଼ି ରହିପାରିବିନି, ତୁମେ ଛାଡ଼ିଦେଲେ ମୁଁ ମରିଯିବି, ଯଦି ଏଇଟା କହୁଛନ୍ତି, ସତରେ ଏତେ ଭଲ ପାଇବା ଦିଅନ୍ତୁ କି ଆଗବାଲା ସତରେ ଛାଡ଼ିକି ଚାଲିଗଲେ ଗୋଟେ ମଣିଷ ବଞ୍ଚିଥିଲେ ଯେମିତି ମରିଯାଏ, ଠିକ୍ ସେଇଭଳି ଜୀବନ ହେଇଯାଉ। ଆଜିର ଏହା ଥିଲା ମୋର ବାର୍ତ୍ତା। ଆଶା କରେ ଆପଣମାନେ କାର୍ଯ୍ୟରେ ଲଗାଇବେ ଆଉ ସୌରଭ ସସ୍ମିତାଙ୍କ ପରି ଏ ଷ୍ଟୋରି ମାଧ୍ୟମରେ ହିଁ ମୁଁ ବାର୍ତ୍ତା ଦେଇଛି। ରହିଲି, ଜୟ ଜଗନ୍ନାଥ।